ଢେଙ୍କାନାଳ ଭୁବନ ଥାନା ଅନ୍ତର୍ଗତ ନୀଳକଣ୍ଠପୁର ଛକ ନିକଟରେ ରାସ୍ତାରୋକ ହୋଇଛି। ନୀଳକଣ୍ଠପୁର ନିକଟକୁ ଲାଗିଥିବା ସାଇ ନର୍ସରୀର କେୟାରଟେକର ଭାବେ କାମ କରୁଥିବା ଅଲେଖ ସେନାପତିଙ୍କୁ ଗତକାଲି ରାତିରେ କେହି ହତ୍ୟା କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି ଏବଂ ଏହି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅଲେଖଙ୍କ ମୃତ୍ୟୁ ସମ୍ପର୍କରେ ଖବର ପାଇ ପରିବାର ଲୋକ ନର୍ସରୀ ଭିତରୁ ମୃତଦେହ ଜବତ କରିଥିଲେ। ତେବେ ହତ୍ୟାକାଣ୍ଡ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଅଭିଯୁକ୍ତ କିଏ ତାହା ବି ଜଣାପଡ଼ିନାହିଁ। ତେବେ ଅଭିଯୁକ୍ତକୁ ଖୋଜି ବାହାର କରି ଗିରଫ କରିବା ଦାବିରେ ନୀଳକଣ୍ଠପୁର ଗ୍ରାମବାସୀ ରାସ୍ତାରୋକ କରିଛନ୍ତି, ଫଳରେ ଭୁବନକୁ ଯାତାୟତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଛି। ଘଟଣାସ୍ଥଳରେ ଭୁବନ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି।